ଯାତାୟତ ସମସ୍ୟାକୁ ନେଇ ଜାତୀୟ ରାଜପଥରେ ବସିଲେ ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ଛକ 57 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟତ ସମସ୍ୟାକୁ ନେଇ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବସିଥିଲେ। ସୂଚନା ଅନୁଯାୟୀ ସୋରଡ଼ା ଏବଂ ଲୁଣିସରା ଗ୍ରାମରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜଗନ୍ନାଥ ପ୍ରସାଦ ହାଇସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ସୋରଡ଼ା ଏବଂ ଜଗନ୍ନାଥ ପ୍ରସାଦ ରାସ୍ତା ମଧ୍ୟ ଦେଇ ଯାଇଛି ବେଲାପା ନଦୀ। ନଦୀ ଉପରେ ବ୍ରିଜ୍ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ କାର୍ଯ୍ୟର ବିଳମ୍ବ ଯୋଗୁଁ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟତ କରନ୍ତି। ବର୍ଷା ହେଲେ ପାଠପଢ଼ା ଠପ୍ ହୋଇଯାଇଥାଏ। ଏହି ସମସ୍ୟାକୁ ନେଇ ଛାତ୍ରଛାତ୍ରୀ 57 ନମ୍ବର ଜାତୀୟ ରାଜପଥରେ ଦୀର୍ଘ 3 ଘଣ୍ଟା ଧରି ବସିଥିଲେ। ଛାତ୍ରଛାତ୍ରୀମାନଙ୍କ ଯାତାୟତ ପାଇଁ ଏକ ସୁରକ୍ଷିତ ବାଇପାସ୍ ରାସ୍ତା 5 ଦିନ ମଧ୍ୟରେ ଠିକାଦାର କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ସହ ବିଡିଓ ପ୍ରମୋଦ କୁମାର ନାୟକ, ତହସିଲଦାର ପ୍ରଳୟାନନ୍ଦ ଶତପଥୀ, ସ୍ଥାନୀୟ ସରପଞ୍ଚ, RDSD ଓ ଛାତ୍ରଛାତ୍ରୀଙ୍କୁ ବୁଝାଇବା ପରେ ଛାତ୍ରଛାତ୍ରୀ ରାଜପଥରୁ ଉଠିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।